ଛୁଆଟା କେହି ତାକୁ କାହାର ବି ଶତ୍ରୁତା ନଥିଲା ତାକୁ ମାରିବାର ଅବକାଶ ନାହିଁ। କାରଣ ଛୁଆକୁ କ'ଣ ପାଇଁ ନେଇକି ମରାହେଲା ତାର ତଦନ୍ତ ନିରପେକ୍ଷ ହେବାର ଆବଶ୍ୟକତା ଅଛି କି ନାହିଁ। ତେଣୁ ଆମେ ଯେଉଁ ସନ୍ଦେହ କରୁଛୁ ଯେ ଏମାନେ ଅର୍ଗାନ ଚୋରି କଥାରେ ଲିପ୍ତ ଅଛନ୍ତି, ଏ ଘଟଣା ଘଟିଛି, ତାକୁ ମରିକି ଯଦି ପାଣିରେ ବୁଡ଼ି ଯାଇଥାନ୍ତା କିଛି ଦିନ ପରେ ବାହାରି ଯାଇଥାନ୍ତା, କିନ୍ତୁ ଏହାକୁ ଯୋଜନାବଦ୍ଧ ଭାବରେ ତାର ଅର୍ଗାନ ବାହାର କରିକି ମାରିଥିବାର କଥା ଯେଉଁ ସନ୍ଦେହ କରାଯାଉଛି ସେଇଟା କିଭଳି ଭାବରେ ଅଛି ତାର ଆସିବାର ଯୋଜନା ପାଇଁ ଆମେ ଲଢ଼େଇ ଲଢ଼ୁଥିଲୁ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏ ସରକାର ତାଙ୍କର ମନ୍ତ୍ରୀମଣ୍ଡଳ କିଭଳି ସୁରକ୍ଷିତ ରହିବ, ନବୀନବାବୁ କେମିତି ସ୍ୱଚ୍ଛ ରହିବେ ତାଙ୍କର ପ୍ରୟାସ କରୁଥିବା କାରଣ ଆମେ ଲୋକଙ୍କୁ କମସେ କମ୍ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ନବୀନବାବୁଙ୍କର କଳାକାରନାମା ବିରୋଧରେ ଆମେ ସବୁ ଲଢ଼େଇ ଲଢ଼ୁ। ଏହି ତଦନ୍ତରେ ଆମର ଡିମାଣ୍ଡ ନଥିଲା ସିବିଆଇ ତଦନ୍ତ, ଆମର ଡିମାଣ୍ଡ ଏବଂ ମହେନ୍ଦ୍ର ମନ୍ତ୍ରୀଙ୍କୁ ବହିଷ୍କାର ଆମର ଡିମାଣ୍ଡ।